सामग्रिक भावे देशर अर्थनीति हौ देशर सुरक्षा हौ देशर वैदेशिक नीति हौ नरेंद्र मोदी आज विश्व स्तर रे प्रशंसित होचंती। जो माने पुरणा अमर गुरुजन माने एटी थिबे तांकु मने पडुथुबो गोटिए समय रे भारत को खाद्य अभाव थिला। शास्त्री जी प्रधानमंत्री थिला बेले कहितिले जे सोमवार दिन उपास रुह, कृषक मान को आह्वान देइथिले उत्पादन बढ़ाओ। आज भारतर चाषी एते उत्पादन करुची जे विश्वर आम लोक को मागणा देला परे भी विश्वर गरीब लोक मान को अटा धान चाउल पहुंचवार दायित्व आज नरेंद्र मोदी हाथ में अच्छे। बंधुगण देशरे विकासर काम हो, रोजगार सृष्टि करिवार काम हो, लोकों को स्वाभिमानी बनेबार काम हो, 2014 मसिया पूर्वरु एते बैंक अकाउंट गरीब लोकों खोला जाई नथिला। आज जनधन खाता गरीब लोकों स्वाभिमान परिचय बनी। केवल जनधन खाता नुहे, प्रधानमंत्री आवास योजना रे ओडिशा भलिया राज्य को 26-27 लाख घर मिली। आम ढेंकानाल जिले रे भी पाखा पाखी 80,000 घर नरेंद्र मोदी दायित्व नवा पर आसी। अलग कथा स्थानीय सरकार ठू आम अपेक्षा अच्छे, गरीब लोकों ही घर दिया जाऊ। नरेंद्र मोदी बिना पैसा रे गरीबों पर घर पठाउछन्ते, आपण एटी निर्भुल भावे घर गरीबों को हस्तांतरण करंतु। आम ढेंकानाल जिले में भी पाखापाखि 80,000 घर आसी। आमर कंकड़हाड़ ब्लॉक रे 10,712 घर कंकड़हाड़ ब्लॉक भी बंधुगण आसी, जार मूल्य पाखापाखि 130 कोटी टंका हबो। ये विगत 2-3 वर्षर मो हिसाब आपंक आगे दौर। बंधुगण आज समय आसी हिसाब दबार। आग ओडिशा भलिया राज्य रे, ओडिशा भलिया राज्य रे खणी राजस्व, मुझे गोटे कथा भात हांडी गोटे भात को आम चिपुड़ा ताहले गोटे कथा जना पड़ी। आग ओडिशा भलिया राज्य को जमा 5,000 कोटी टंका मिलूला खणी खदान। ये आमर कंकड़हाड़ भी खणी अच्छी, कंकड़हाड़ क्रोमाइट खणीर राजस्व रे आग पुंजीपति माने धनी होते। नरेंद्र मोदी आसीबा परे नीति बदलैले, नियम बदलैले, कंकड़हाड़ भाग रखिले, ढेंकनाल जिलार भाग रखिले। आग डिस्ट्रिक्ट मिनेराल डेवलपमेंट फंड रो व्यवस्था नथिला। नरेंद्र मोदी दायित्व नवा परे डिस्ट्रिक्ट मिनेराल डेवलपमेंट फंड तैयारी है, कंकड़हाड़ ब्लॉक तैयारी है। ये अलग कथा ओडिशा सरकार रो अधिकारी माने ये टंका को गरीबों हाथ में दौना, गरीबों स्कूल पाई, गरीबों चिकित्सा पाई, गरीबों रोजगार पाई। मुठिक आसला बेले कंकड़हाड़ को आसला बेले मते इठी मां मान अटके कहते जाम को पीवा पा मिलूनी। इटा कौन सत कथा मां माने की पाइप रे पानी आसुने, की पाइप रे पानी आसुने सत कथा। ताले मां माने मते ठीक से अटकई रागिबा स्वाभाविक। मु हिसाब देवी आज आज एठी ढेंकानाल जिले में मोदी 2,02,529 जन घर को पाइप जोगे पीवा पानी रो व्यवस्था करी राज्य सरकार ताकु पहुंचेबा पाए सफल हो ना। 5,000 कोटी टंका आसुथिला आगो, एबे एई वर्ष ओडिशा सरकार बजेट रे हिसाब देइछंती, बजेट रे हिसाब देइछंती
ଯେ 50,000 କୋଟି ଟଙ୍କା କେନ୍ଦ୍ରର ବଦଳିଥିବା ନୀତି କାରଣରୁ ଓଡ଼ିଶା ଭଳିଆ ରାଜ୍ୟ ପାଉଛି। ଟଙ୍କା ମୋଦି ଦେଲେ, ମା ମାନଙ୍କୁ ପିଇବା ପାଣି ପାଇଁ ପଠାଇଲେ, ବିଜୁଳି ବତି ପାଇଁ ପଠାଇଲେ, ଘରେ ପକ୍କା ଛାତ କରିବା ପାଇଁ ପଠାଇଲେ, କିନ୍ତୁ ଟଙ୍କା ଆଜି ଗାଁକୁ ଆସୁନି। କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ଇଏ ଟଙ୍କା ଅଟକିକି ରହୁଛି। ଆଜି ଗରିବ କଲ୍ୟାଣ ଯୋଜନାର ମୁଁ ହିସାବ ଦେଲି, ଢେଙ୍କାନାଳ ଜିଲ୍ଲାରେ ବି ପାଖାପାଖି 10 ଲକ୍ଷ ଲୋକଙ୍କୁ, 10 ଲକ୍ଷ ଲୋକଙ୍କୁ ଢେଙ୍କାନାଳ ଜିଲ୍ଲାରେ ବି ପ୍ରତି ମାସରେ 5 କିଲୋ ଲେଖା ଚାଉଳ ମାଗଣାରେ ମୋଦି ସରକାର ପହଞ୍ଚାଉଛି, ଯାହାର ମୂଲ୍ୟ ଜଣ ପିଛା 200 ଟଙ୍କା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ ଢେଙ୍କାନାଳ ଜିଲ୍ଲାରେ ବି 2 ଲକ୍ଷ ମାଗଣାରେ କନେକ୍ସନ୍ ଯୋଗାଯାଇଛି। ଢେଙ୍କାନାଳ ଜିଲ୍ଲାରେ କେନ୍ଦ୍ର ସରକାର ବ୍ୟବସ୍ଥାରେ ପାଖାପାଖି ସବୁ ଘରେ ବିଜୁଳିର ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 7 ଲକ୍ଷ ଜନଧନର ଖାତା ଖୋଲିଛି। ଢେଙ୍କାନାଳ ଜିଲ୍ଲାରେ 1,000,000 କୋଟି ଟଙ୍କାର ଋଣ ଦିଆଯାଇଛି ମା ମାନଙ୍କର ବିକାଶ ପାଇଁ। କିଷାନ ସମ୍ମାନ ନିଧି ହେଉ, ସ୍ୱନିଧି ଯୋଜନା ହେଉ, ଜନଔଷଧି କେନ୍ଦ୍ର ହେଉ, କିମ୍ବା କେନ୍ଦ୍ରୀୟ ଭତ୍ତା କଥା ହେଉ, ଆଜି ଏସବୁ କଥାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଗରିବଙ୍କ ଉଦ୍ଦେଶ୍ୟରେ ଆଜି ଅନେକ କାମ କରୁଛି। ଏବେ ଏବେ ଗତ ମାସରେ ପ୍ରଧାନମନ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମ କାମାକ୍ଷାନଗର ସବ୍ ଡିଭିଜନରେ ପ୍ରଥମ ଥର କରିକି ରେଳ ଲାଇନ୍ ଚଲାଇବା ଆରମ୍ଭ କଲେ। ସୁକିନ୍ଦାରୁ ଅନୁଗୁଳ ପର୍ଯ୍ୟନ୍ତ 2,000 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ରେଳ ଲାଇନ୍ ଚାଲିଛି। ଏଇଥିରେ ଧୀରେ ଧୀରେ ଏବେ ମାଲବାହୀ ଗାଡ଼ି ଯାଉଛି। ଏ ଲାଇନ୍ଟା ଟିକେ ଦମ୍ଭ ଧରିଲେ ଯାତ୍ରୀବାହୀ ଟ୍ରେନ୍ ବି ଆମେ ଅଞ୍ଚଳରେ ଚଲାଇବା। ଏ ଅଞ୍ଚଳର ବିଭିନ୍ନ ଚୌମୁଖୀ ବିକାଶ ପାଇଁ ଆଜି ନରେନ୍ଦ୍ର ମୋଦିଙ୍କ ସରକାର କଟିବଦ୍ଧ ହୋଇଛି। ଓଡ଼ିଶାର ସମ୍ମାନ ବଢ଼ାଇବା ହେଉ, ଓଡ଼ିଶାର ଗୌରବ ବଢ଼ାଇବା ହେଉ, ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦେବା କଥା ହେଉ, କିମ୍ବା ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର ଯୋଜନାରେ ଦାୟିତ୍ୱ ନେବା କଥା ହେଉ, ଆଜି ବିଗତ 9 ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ଅନେକ ଜନକଲ୍ୟାଣକାରୀ କାମ କରିଛି। ଅନେକ କାମ ବାକି ଅଛି। ମୁଁ ଏ କଥା କହିବା ପାଇଁ ଆସିନାହିଁ ଯେ ସବୁ କାମକୁ ଆମେ ପୁରା କରିଛୁ, କିନ୍ତୁ ବନ୍ଧୁଗଣ, ଯେଉଁମାନେ ଦମ୍ଭ ଦେଖାଉଛନ୍ତି ଯେ ଆମେ 23 ବର୍ଷ ହେଲା ଦାୟିତ୍ୱରେ ଅଛୁ, ତାହେଲେ ମୋତେ କାହିଁକି ମା ମାନେ ଆଜି ରାସ୍ତାରେ ଅଟକାଇଲେ? ପିଇବା ପାଣିର ଘୋର ଅଭାବ, କାହିଁକି ଆମ ଗାଁକୁ ପିଇବା ପାଣି ଆସିନି? ଏହାର ଜବାବ ତ ଦେବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟି ଏ 9 ବର୍ଷ ଅବସରରେ ଏ 23 ବର୍ଷ ଶାସନରେ ଥିବା ବନ୍ଧୁମାନଙ୍କୁ ପ୍ରଶ୍ନ ପଚାରିବ ହିଁ ପଚାରିବ। ବନ୍ଧୁଗଣ, ଏ ଅଞ୍ଚଳ ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କର ଅଞ୍ଚଳ, ଏ ଅଞ୍ଚଳ ସାରଙ୍ଗଧର ଦାସର ଅଞ୍ଚଳ, ଏ ଅଞ୍ଚଳ ବୈଷ୍ଣବ ପଟ୍ଟନାୟକଙ୍କ ଅଞ୍ଚଳ, ଏ ଅଞ୍ଚଳ ମହେଶ ସୁବାହୁ ସିଂଙ୍କ ଅଞ୍ଚଳ, ଏ ଅଞ୍ଚଳ ବାଜି ବୀର ବାଜି ରାଉତର ଅଞ୍ଚଳ, ଏ ଅଞ୍ଚଳ ଲଢ଼େଇ କରିଥିଲା ସ୍ୱତନ୍ତ୍ରତା ପାଇଁ, ଲଢ଼େଇ କରିଥିଲା ଅସ୍ମିତା ପାଇଁ। ଆଜି ଏକବିଂଶ ଶତାବ୍ଦୀରେ ଆମ ସମସ୍ତଙ୍କର ଦାୟିତ୍ୱ, ଦେଶ ଯେତେବେଳେ ସ୍ୱତନ୍ତ୍ରତାର 75 ବର୍ଷ ପୁରା କରିଛି, ଆମ ରାଜ୍ୟ ଓଡ଼ିଶା ଯେତେବେଳେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଆଉ 13 ବର୍ଷ ପରେ 100 ବର୍ଷ ପୁରା କରିବ, ଆମ ଦାୟିତ୍ୱ ଯେଉଁମାନେ ଆମେ ସମସ୍ତେ ନେତୃତ୍ୱ ନେଉଛନ୍ତି ବିଭିନ୍ନ ସ୍ତରରେ, ବିଶେଷ କରିକି ଯୁବକମାନଙ୍କର ଦାୟିତ୍ୱ ଏ ଅଞ୍ଚଳକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ଗଢ଼ି ତୋଳିବା ପାଇଁ। ଏବେ ଏବେ ମୋର ବନ୍ଧୁ ବିଶ୍ୱେଶ୍ୱର ଟୁଡ଼ୁ ଏ ଅଞ୍ଚଳକୁ ଆସିଥିଲେ। କେନ୍ଦ୍ର ସରକାର ଆଦିବାସୀ ଲୋକମାନଙ୍କ ବିକାଶ ପାଇଁ ସେଣ୍ଟ୍ରାଲ ସ୍କୁଲ ଭଳିଆ, ନବୋଦୟ ବିଦ୍ୟାଳୟ ଭଳିଆ ଏ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ, ପରଜଙ୍ଗ ବ୍ଲକରେ
ଆମ ଜିଲ୍ଲାର ନବୋଦୟ ବିଦ୍ୟାଳୟ ଅଛି ସେ ଭଳିଆ ଆମ ବ୍ଲକ କଙ୍କଡ଼ାହାଡ଼ରେ ବି ସୋଲୋ ଗାଁରେ ଗୋଟିଏ ଏକଲବ୍ୟ ବିଦ୍ୟାଳୟ ଆଜି ତିଆରି ହୋଇଛି ଚାଳିଶ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ବର୍ଷକୁ 4 କୋଟିରୁ ଅଧିକା ଟଙ୍କା ବର୍ଷକୁ ଖର୍ଚ୍ଚ କରିକି କେବଳ ଆଦିବାସୀ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯିବ ଆଜି ନରେନ୍ଦ୍ର ମୋଦି ସରକାର ବଦ୍ଧ ପରିକର ଅଛନ୍ତି ଲୋକ କଲ୍ୟାଣ ପାଇଁ ଗରିବ କଲ୍ୟାଣ ପାଇଁ ମହିଳା କଲ୍ୟାଣ ପାଇଁ ଯୁବକ କଲ୍ୟାଣ ପାଇଁ ସ୍ୱାଭିମାନୀ ଓଡ଼ିଶା ପାଇଁ ସ୍ୱାଭିମାନୀ ଭାରତ ପାଇଁ ଏ 9 ବର୍ଷ ଅବସରରେ ଆମେ ବି ଆସିଛୁ ଆପଣଙ୍କ ଆଶୀର୍ବାଦ ନେବା ପାଇଁ ଏ ଅବସରରେ ଆପଣଙ୍କ ଆଶୀର୍ବାଦ ଦରକାର ଆପଣଙ୍କର ସଦିଚ୍ଛା ଦରକାର ଆପଣଙ୍କର ନେତୃତ୍ୱ ଓ ମାର୍ଗଦର୍ଶନ ଦରକାର